ଆପଣମାନେ ଜାଣିପାରୁଥିବେ କେମିତି ଲାଗେ ଭାତଟା ଦେଖୁଛେ ଆଉ କ୍ୟାଣ୍ଟିନ୍ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାମୁ ଆଉ ଆପଣମାନେ ହେନ୍ତା ଦେଖୁଛନ୍ ଆଉ ଆପଣମାନଙ୍କୁ ଲାଷ୍ଟ ତକ ଦେଖୁଛେ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାମି ଆଉ ବାକି ରହିଲା ଚାଲ ଅଲରେଡ଼ି ଦେଖିପାରୁଥିବା କ୍ୟାଣ୍ଟିନ୍ ଆଉ ବାକି ଯେନ୍ଟା ଏଇ ତାୱା ଚାଟ୍ଟା ଦେଖିପାରୁଥିବ ଯେନ୍ଟା ହେଲା ଏଇଠି ଚକୋଲେଟ୍ ତୁଷା ଯେନ୍ଟା ବି ଆପଣମାନେ ୟୁଜ୍ କରିପାରିବେ ସେଟା ଆମେ ୟୁଜ୍ କରସୁଁ ଆଉ ବାକି ରହିଲା ଆଗ୍କେ ବି ଦେଖାମା ଏଇଟା ଯେନ୍ଟାକି ବାହାର ଲୋଡ଼ ଏଇଟା ଡାଲି ଯେନ୍ଟା ଏଇଟା ହେଲା ଡାଲି ଯେନ୍ଟାକି ପଜାପଜି କରି କରାହେଇଛି ଆଉ ଦେଖିପାରୁଥିବ ଏଇଟା ହେଲା ଭାତ ମିସ୍ତ୍ରୀ ଯେନ୍ଟାକି ଭାତ ଗାଲୁଛନ୍ ଆଉ ଦେଖିପାରୁଥିବେ ଏଇଟା ଭଲସେ ଆଉ ଏଇଟା ଅପଲୋଡ଼ କରୁଛନ୍ ଯେନ୍ଟାକି ପାର୍ସଲ ଯିବା ଆଉ ଏଇଟା ଯେନ୍ଟା ଚିପ୍ସ ଚାଲିଛି ଆଳୁ ଚିପ୍ସ ଯେନ୍ଟା ଦେଖିପାରୁଥିବ ଆଳୁ ଯେନ୍ଟା ଅଲରେଡ଼ି କଟା ହେଇକରି ଅଛି ଆଉ ଏଇଟା ଯେନ୍ଟା ଗୁଲା ହେଇଛି ଯେନ୍ଟାକି ତେଲ କଡ଼େଇରେ ପଡ଼ବା ଆଉ ଦେଖିପାରୁଥିବ ଚିପ୍ସଟି ଆଉ ଅଲରେଡ଼ି କଡ଼େଇ ପାକେ ବି ନେବା ଆମମାନଙ୍କୁ ଦେଖବାର୍ ଲାଗି ଦେଖିପାରୁଥିବ ଅଲରେଡ଼ି ଛାଣି ସାରିଲାଟା ଯେନ୍ଟା ଚିପ୍ସ ଅଲରେଡ଼ି ଫାଇନାଲି ଯାଇଛେ ସେଟା ଆଉ କଡ଼େଇକି ବି ଦେଖାମୁ ଆପଣମାନଙ୍କୁ ଆଉ ଦେଖୁଛନ୍ ଯେନ୍ଟାକି ଏଇଟା ଆମ ମିସ୍ତ୍ରୀ ମାନେ ଛାନା ଫାନା ମିସ୍ତ୍ରୀ ଚିପ୍ସ ମିସ୍ତ୍ରୀ ମାନେ ଦେଖିପାରୁଥିବ ବଡ଼ ବଡ଼ କଡ଼େଇ ଯେନ୍ଟାକି ବସିଛେ ଚାରିଟା ଦେଖିପାରୁଥିବ ଚିପ୍ସ ସୁନ୍ଦର ହେଇକି ଦେଖନ୍ ଅଲରେଡ଼ି ପୁରା ଏଇଟା ଡ୍ରାମ୍ରେ ବି ଅଛି ଆଉ ଏନ୍ତା ଚିପ୍ସ ପୁରା ସଫିସିଏଣ୍ଟ ଯେନ୍ଟାକି ଏଇଟା ଦେଖିପାରୁଥିବ ଆମଟା ମିସ୍ତ୍ରୀ ଯେନ୍ଟାକି ଆମର ଆମି ଦାମୀ ମିସ୍ତ୍ରୀ ମାନେ ଏଇଟା ହେଲା ଅଛନ୍ କ୍ୟାଣ୍ଟିନ୍ ଫୁଲ୍ କ୍ୟାଣ୍ଟିନ୍ ଦେଖିପାରୁଥିବ ଯେନ୍ଟାକି ଆମ ପବ୍ଲିକ୍ କାମ କରୁଛନ୍ କ୍ୟାଣ୍ଟିନ୍ ଭିତରେ ଆଉ ଗଞ୍ଜାଟା ବି ଦେଖାମା ଏଇଟା କାଣା ହେଉଛି ଏଇଟା ଦେଖିଥିବ ଏଇ ଭାଟିରେ ଆମର ସବୁ ତିଆରି ହେସି ଆଉ ଭାଟି ବି ଦେଖିପାରୁଥିବେ ଏଇଟା ହେଉଛି ଆମିଲ ଯେନ୍ଟାକି ଦେଶୀ ଆମିଲ ଆଉ ଏଇଟା ହେଲା ଆମିଲର ମିସ୍ତ୍ରୀ ସ୍ପେସିଆଲ ଦେଖିପାରୁଥିବ ବାସ୍ନା ବି ଯେନ୍ତା ବି ହେଉଛି ମସ୍ତ ହେଉଛି ଆଉ ବାକି ଆର୍ ବି ଦେଖାମା ଆଉ ଆପଣମାନେ ଦେଖୁଛନ୍ ଯେନ୍ଟା ଭାତ ମିସ୍ତ୍ରୀକି ଟିକେ ଆଟିକି ଦେଖେଇଦେମା ଏଇଟା ହେଲା ମେଛା ବାବୁ ଯେନ୍ଟାକି ଆମ ମିସ୍ତ୍ରୀ କ୍ଷୀର ପରା ଦିଶୁଛେ ପୁରା ଓ ମାଇ ଗଡ୍ ମସ୍ତ ଦିଶୁଛେ ଦେଖିପାରୁଥିବ ପୁରା ଦେଖନ୍ ଅଲରେଡ଼ି କେମିତି ଲାଗି ଏଇଟା ହେଲା ସବୁ କାମ ଚାଲିଛି ଆଉ ଅଧା ବାହାର ଆଡ଼େ ଭିତରେ ଅଧା ଦେଖିପାରୁଥିବ ଭଲସେ ଆପଣମାନେ ଦେଖନ୍ ଆଉ ଆପଣ ଆଉ ଗୋଟେ ଜିନିଷ ଦେଖାବାର ଲାଗି କହୁଛେ ଦିଲ କେମିତି ଲାଗି ଝଗଡ଼ା ଲାଗି ସାରିଲେ ଲାଗୁଛ ଛାଡ଼ ଇମାନେ ମଜା ହଉଛନ୍ ଆଉ ଆଗ୍କେ ବି ଆପଣଙ୍କୁ ଦେଖାମା ବୋର୍ କରବାର ଲାଗି ନାଇଁ ଚାହେବା ଆଉ ଦେଖିପାରୁଥିବ ୟା ଲୋକେ ଆଉ ଷ୍ଟୋର୍ ଭିତରକେ ନେବା ଯେନ୍ଟାକି ଆମର ଦୁଇ ଦିନକିଆର ସାମାନ ମାନେ ଥିସି ଆଉ ଦେଖିପାରୁଥିବ ଏଇଟା ହେଲା ଫ୍ରିଜ୍ ଯେନ୍ଟାକି ଆମର ଯେନ୍ଟା କ୍ଷୀର ଦହି ପନିର ରହିବାର ଲାଗି ଆଉ ଭିତରକେ ଯିମା ଭିତର ଗଲେ ଯେନ୍ଟାକି ଡାଲି ଚାଉଳ ହେରା ଆପଣମାନଙ୍କୁ ବି ଦେଖାମା ଆଉ ଦେଖିପାରୁଥିବ ଏଇଟା ଯେନ୍ଟାକି ଆମର ଅଲରେଡ଼ି ସରିଯାଇଛି ଏଇଟା ଆଉ ଠିକ୍ ଟାଇମ୍ରେ ଏଇଟା କହୁଛି ଏଇଟା ଯେନ୍ଟାକି ଚାଉଳ ଏଇଟା ହେଲା ଗୋଟେ ଦୁଇ ଦିନର ଲାଗି ଖାଲି ହେତେ ହେତେ ଅଛି ଆଉ ଆମେ ଷ୍ଟକ୍ ନେଇ ରଖବା କେମିତି ଲାଗେ ଭଲ ନେଇ ହେବା ବୋଲିକରି ଆଉ ଦେଖିପାରୁଥିବ ମାଲ ମସଲା ବି ଦୁଇ ତିନି ଦିନ ପରେ ଏଇଟା ସବୁ ଖାଲି ହେଇସି ଫେର୍ ମଗାସୁ ଏଇଟା ଆଉ ଆପଣମାନଙ୍କୁ ଯଦି ଘର ଦେଖୁଛନ୍ତି ତ ସବୁ ଅଛି ଆପଣ ଦେଖୁଛନ୍ତି ମସଲା ଯେନ୍ଟାକି ଏଭରେଜ୍ର ଭୟଙ୍କର ରେଟ୍ର ମସଲା ମାନେ ଏଇଟା ୟୁଜ୍ ହେସି ଜାଗାରେ ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ ସବସ୍କ୍ରାଇବ୍ କରିକରି ଯିବେ ଆଉ ଆପଣମାନେ ବିଦାୟ ଦିଅନ୍ତୁ ନମସ୍କାର।